ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମ ଚ୍ୟାନେଲ୍ ଏସ୍କେ ନଲେଜ। ପ୍ରଶ୍ନ 1, କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳ କେଉଁଟି? ଉତ୍ତର ହେଉଛି ଚୀନ ଦେଶର ଉହାନ ସହର। ପ୍ରଶ୍ନ 2, WHO କେବେ କରୋନାକୁ କୋଭିଡ-19 ବୋଲି ନାମିତ କଲା? ଉତ୍ତର ହେଉଛି 11 ଫେବୃଆରୀ 2020। ପ୍ରଶ୍ନ 3, କରୋନା ବୋଲି ନାଁ ଦେବାର କାରଣ କ'ଣ ହୋଇପାରେ? ଉତ୍ତର ହେଉଛି ତାର ଆକାର ଯୋଗୁଁ। କରୋନା ଭାଇରସର ଆକାର ଯେଭଳି କ୍ରାଉନ୍ ବା ମୁକୁଟର ଆକାର, ଠିକ୍ ସେହିଭଳି। ଏହି କ୍ରାଉନ୍ ନାମାନୁସାରେ ଏହି ଭୂତାଣୁର ନାମ କରୋନା ଭୂତାଣୁ ରଖାଯାଇଛି। ପ୍ରଶ୍ନ 4, ଚୀନ ବ୍ୟତୀତ ଅନ୍ୟ କେଉଁ ଦେଶରେ ପ୍ରଥମେ କରୋନା ଦେଖାଦେଇଥିଲା? ଉତ୍ତର ହେଉଛି ଥାଇଲାଣ୍ଡ। 13 ଜାନୁଆରୀ 2020ରେ ଚୀନ ବ୍ୟତୀତ ପ୍ରଥମେ ସେଠାରେ ଦେଖାଦେଇଥିଲା। ପ୍ରଶ୍ନ 5, ଭାରତରେ ପ୍ରଥମେ କେବେ କରୋନା ଦେଖାଦେଇଥିଲା? ଉତ୍ତର ହେଉଛି 30 ଜୁନ 2020, କେରଳରେ ପ୍ରଥମେ ଦେଖାଦେଇଥିଲା। ପ୍ରଶ୍ନ 6, WHO କରୋନାକୁ କେବେ ବିଶ୍ୱ ମହାମାରୀ ରୂପେ ଘୋଷଣା କରିଥିଲେ? ଉତ୍ତର ହେଉଛି 11 ମାର୍ଚ୍ଚ 2020। ପ୍ରଶ୍ନ 7, କରୋନା ସଂକ୍ରମଣ ହେବାର ସମୟ ସୀମା କେତେ? ଉତ୍ତର ହେଉଛି 2ରୁ 14 ଦିନ। ପ୍ରଶ୍ନ 8, କରୋନା ଟେଷ୍ଟର ନାମ କ'ଣ? ଉତ୍ତର ହେଉଛି ଆରଟି-ପିସିଆର ଟେଷ୍ଟ। ପ୍ରଶ୍ନ 9, ଆରୋଗ୍ୟ ସେତୁ ଆପ୍ କେବେ ଲଞ୍ଚ ହୋଇଥିଲା? ଉତ୍ତର ହେଉଛି 2 ଏପ୍ରିଲ 2020। ପ୍ରଶ୍ନ 10, ଜନତା କର୍ଫ୍ୟୁ କେବେ ଜାରି କରାଯାଇଥିଲା? ଉତ୍ତର ହେଉଛି 22 ମାର୍ଚ୍ଚ 2020, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ପ୍ରଶ୍ନ 11, କେବେ କରୋନା ଯୋଦ୍ଧାଙ୍କ ଉପରେ ଇଣ୍ଡିଆନ୍ ଆର୍ମି ପୁଷ୍ପବୃଷ୍ଟି କରିଥିଲେ? ଉତ୍ତର ହେଉଛି 3 ମେ 2020। ପ୍ରଶ୍ନ 12, ଘଣ୍ଟି ଓ ଥାଳି ବଜାଇବା ପାଇଁ କେବେ କୁହାଯାଇଥିଲା? ଉତ୍ତର ହେଉଛି 22 ମାର୍ଚ୍ଚ 2020। ପ୍ରଶ୍ନ 13, ରାତି 9ଟାରେ କେବେ ଦୀପ ଜାଳିଥିଲେ? ଉତ୍ତର ହେଉଛି 5 ଏପ୍ରିଲ। ପ୍ରଶ୍ନ 14, କରୋନା ପାଇଁ ସଠିକ୍ ସାନିଟାଇଜର କେଉଁଟି? ଉତ୍ତର ହେଉଛି ଯେଉଁ ସାନିଟାଇଜରରେ ଇଥାନଲ 60%, ଇସୋପ୍ରୋପାନଲ 70%ରୁ ଅଧିକ ଥାଏ। ବର୍ତ୍ତମାନ ଆମର କରୋନା କୁଇଜ୍ ବିଭାଗଟି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ଏହିଭଳି ଭାବେ ନୂଆ ନୂଆ କିଛି ଭିଡ଼ିଓ ଦେଖିବା ନିମନ୍ତେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।